ନମସ୍କାର ସାଙ୍ଗମାନେ, ତ ମୁଁ ଏବେ ସ୍କୁଲ ପାଇଁ ରେଡ଼ି ହେଇସାରିଛି। ତ ଆପଣମାନେ ତ ରେସିପି ଦେଖିଲେ, ମାମା ମୋର ବିରିୟାନୀ ବନାଉଥିଲା। ମୁଁ ବହୁତ ଦିନ ଯେହେତୁ ଛୁଟିରେ ରହିଯାଇଥିଲି, ସେଥିପାଇଁ ବହୁତ ପାଠ ଦେଇଥିଲେ, ମୁଁ ପାଠ କରୁଥିଲି। ତା ଭିତରେ ମାମା ମୋର ବିରିୟାନୀ ବନେଇ ଦେଇଛି। ହେଇଟି କେତେ ହେଲ୍ଦି ହେଇଛି। ଆପଣ ଏହାପରେ ଧନିଆ ପତ୍ରକୁ ଗାର୍ନିସିଂ କରିପାରିବେ। ତ ଏବେ ମୁଁ ଟିଫିନ୍ରେ ନେଇକି ଯିବି। ଏଇଟା ହେଉଛି ଆଜିର ମୋର ଟିଫିନ୍। ଆଉ ତା ସହିତ ମୁଁ ଟିକେ କାକୁଡ଼ି ନେଇଯିବି। ଏଇଟା ହେଉଛି ମିଲମେକର ବିରିୟାନୀ। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏମିତି ହେଲ୍ଦି ଖାଦ୍ୟ ଦେଇପାରିବେ। ଏଇଟା ବହୁତ ସହଜ, ଆଉ ବେଶୀ ଟାଇମ୍ ବି ଲାଗିବନି। ତ ଏମିତି ହେଲ୍ଦି ଖାଦ୍ୟ ବନେଇକି ଆପଣମାନଙ୍କ ଛୁଆଙ୍କୁ ଦିଅନ୍ତୁ। ତ ଆଜିର ରେସିପି ଥିଲା ମୋର ଏଇଟା। ତ ଆପଣମାନେ ଯଦି ଭଲ ଲାଗିଥାଏ, ତ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି।